ଓଡ଼ିଶାର ତୃତୀୟ ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ ହୋଟେଲ ମ୍ୟାନେଜମେଣ୍ଟ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ଦିଶାର ବୈଠକ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ଚଞ୍ଚଳ ରାଣା, ରାଜ୍ୟସଭା ସାଂସଦ ନିରଞ୍ଜନ ବିସିଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂହ, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ଦିଶା କମିଟିର ମନୋନୀତ ସଦସ୍ୟ ସଦସ୍ୟାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂହ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଓ ସମୃଦ୍ଧି ସକାଶେ ବିଭାଗୀୟ ଅଧିକାରୀମାନେ ଉତ୍ତମ ସମନ୍ୱୟ ରଖି ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଯୋଜନାଗୁଡ଼ିକର ସୁଫଳ ଯେପରି ତୃଣମୂଳ ସ୍ତରରେ ପହଞ୍ଚିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂହଦେଓ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତାଗୁଡ଼ିକର ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଅସମ୍ପୂର୍ଣ୍ଣ ରାସ୍ତାଗୁଡ଼ିକର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ ଧାର୍ଯ୍ୟ ମାନଦଣ୍ଡକୁ ବଜାୟ ରଖି ଗୁଣବତ୍ତାକୁ ସୁନିଶ୍ଚିତ କରିବା ସକାଶେ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇ ଏହାର ଗୁଣବତ୍ତା ଉପରେ ସ୍ୱତନ୍ତ୍ର ଯାଞ୍ଚ କରାଯିବା ନିମନ୍ତେ ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର କମିଟିର ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ। ବିଭାଗୀୟ ନିର୍ବାହୀ ଅଧିକାରୀ କିଛି ସ୍ଥାନରେ ଠିକାଦାରଙ୍କୁ ନିମ୍ନମାନର କାମ ଅଭିଯୋଗ ସକାଶେ ନୋଟିସ୍ ଦିଆଯାଇଛି ବୋଲି ସଭାକୁ ଜଣାଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖ ଓ କାର୍ଯ୍ୟକାରିତା ଏବଂ ହିତାଧିକାରୀମାନେ ପାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଏକ ସୂଚନାପତ୍ର ପ୍ରସ୍ତୁତ କରି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବଗତ କରିବାକୁ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂହଦେଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ MGNRDS ଯୋଜନାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ଟଙ୍କା ପୈଠରେ ଆଧାର ଟିପଚିହ୍ନ ଜନିତ ଅସୁବିଧା ପାଇଁ ବିଳମ୍ବ ହେଉଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। କିଛି ସ୍ଥାନରେ ଓଭରହେଡ୍ ଟ୍ୟାଙ୍କରୁ ପାଣି ଲିକ୍ ହେଉଥିବାର ତାର ମରାମତି ପାଇଁ ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ସହରାଞ୍ଚଳର କିଛି ଜାଗାରେ ଅନିୟମିତତା କରି ପାଇଥିବା ଘର ପାଇଁ ସମ୍ପୃକ୍ତଙ୍କଠୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ଅଣାଯାଇଛି ଏବଂ ଅଧିକାରୀଙ୍କୁ ଦଣ୍ଡବିଧାନ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ଅଭାବ ଶୀଘ୍ର ନୂତନ ଡାକ୍ତରଙ୍କ ଦ୍ୱାରା ପୂରଣ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଆମେ ରେଗୁଲାର ଲାଇନ୍ ଡିପାର୍ଟମେଣ୍ଟ RWSS ର ମୁଖ୍ୟତଃ ମୁଁ ଇଣ୍ଟରେଷ୍ଟେଡ଼ ଥିଲି। RWSSରେ କାମ ଠିକ୍ ହିସାବରେ ନାଇଁ ହେଉଛି। ଏ ପ୍ୟାକେଜ୍ ସିଷ୍ଟମକୁ ନେଇକରି ଗୋଟେ କଣ୍ଟ୍ରାକ୍ଟର ଯଦି 20-20 ଗାଁର ଇଏ ଟେଣ୍ଡର ଆନ୍ସର କରି କରି କାମ ନେବା ଆଉ 2-2 ବରଷ ତକ ୱାର୍କ କମ୍ପ୍ଲିଟ୍ ନାଇଁ ହୁଏ ତ ଏଇଟା ଡେପ୍ରାଇଭିଂ ଦ ଭିଲେଜର୍ସ ଅଫ୍ ଦ ବେନିଫିଟ୍। ଆଉ ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସୁଛି, କାମ ଟାଇମଲି କମ୍ପ୍ଲିସନ୍ ଯଦି ନାଇଁ ହେଇପାରବା ସମୟରେ ଏସବୁ ଜିନିଷକେ ଆମେ ରେଜ୍ କରିଛୁ। ଏଇଟା କଣ୍ଟ୍ରାକ୍ଟର ରାଜ୍ୟ ସରକାର ଅନୁସାରେ ପ୍ୟାକେଜ୍ ସିଷ୍ଟମ କରିଛନ୍ ଟେଣ୍ଡରିଂରେ RWSSରେ ଆଉ ବିକଜ୍ ଅଫ୍ ଦ୍ୟାଟ୍ ଡିଲେ ହେଉଛି। ଜଣେ ଯଦି 20 ଗାଁର କଣ୍ଟ୍ରାକ୍ଟ ନେବା ଆଉ କମ୍ପ୍ଲିଟ୍ ଟାଇମଲି ଡେଫିନେଟଲି ସେ ନାଇଁ କରିପାରେ। ଯେନ୍ କାମକୁ 22 ଆରମ୍ଭ ହେବାର ଥିଲା ଆଜି ତକ ଆରମ୍ଭ ନାଇଁ ହେଇଛି, ତ ଏ ପ୍ରକାରର ଅସୁବିଧା ରହିଛି। ଅନେକ ଜାଗାରେ ଲୋକମାନେ କମ୍ପ୍ଲେନ୍ କରୁଛନ୍, ପଟନାଗଡ଼ ଆସେମ୍ବ୍ଲି, ଅଲ୍ 5 ବଲାଙ୍ଗୀର ଆସେମ୍ବ୍ଲି, ଟିଟଲାଗଡ଼ ଆସେମ୍ବ୍ଲି, ସବୁ ଲୁଇ ସିଂହା ନେଗ୍ଲେକ୍ଟ ତ ରହୁଛି। ଯଦି କାମ କମ୍ପ୍ଲିଟ୍ ନାଇଁ ହେଇପାରିଛି ତ ଡେଫିନେଟଲି କାରିର ଗଲତି ତ ଥିବା, ତ ଏଇଟା ସବୁ ଆମେ କଥା ହେଇଥିଲୁ କି ହାଉ ୱି କ୍ୟାନ୍ ଇମ୍ପ୍ରୁଭ୍ ଦ ସିଷ୍ଟମ, ଷ୍ଟ୍ରିମ୍ ଲାଇନ୍ ଦ ସିଷ୍ଟମ, ଅର୍ଲି କମ୍ପ୍ଲିସନ୍ ଅଫ୍ ୱାର୍କ ଆମକୁ ଦରକାର। ନରସିଂହ ବାବୁଙ୍କର ପ୍ରଧାନମନ୍ତ୍ରୀ ରୋଡ୍ ଉପରେ କମ୍ପ୍ଲେନ୍ ଥିଲା, କ୍ୱାଲିଟି ଅଫ୍ ଦ ରୋଡ୍ ଉପରେ ମ୍ୟାଡ଼ାମ ଦାଦାଙ୍କୁ ନେଇକି ଆଲୋଚନା ହେଇଥିଲେ। ବହୁତ ଜିନିଷ ଆଲୋଚନା ହେଲା, କିନ୍ତୁ ସବୁ ଆଲୋଚନାର ସାରାଂଶ ମୁଁ ଯାହା ବୁଝିଛି, ବଲାଙ୍ଗୀରରେ ବିକାଶ ହେଉନାହିଁ, ରାଜନୀତି ହେଉଛି। ଏବଂ ସେମାନେ ସ୍ୱୀକାର କରିଛନ୍ତି, କିଏ ସାର୍ ସ୍ୱୀକାର, କନ୍ସର୍ନ ଅଫିସର, ବିଶେଷ କରି ଡୁଡ଼ା, ଯେ ଭୁଲ ତଥ୍ୟ ଆମକୁ ଦେଇଛନ୍ତି, ମିଛ କହିଛନ୍ତି। ମହାରାଣୀ ସାଗରରେ ରାଜ୍ୟ ସରକାର ଆଗ 20 କୋଟି ଦେଲା, ସେଟା କ୍ୟାନସେଲ ହେଇନାହିଁ।
तापर 12 कोटी देला केन्द्र सरकार से 8 कोटी आसला से कैनसल होनी तापर मो पोखरी योजना हो गला 2023 रे कौटा सत कौटा मीछ क्या जाना नहीं प्रश्न उत्तर किछे नहीं एवं रास्ता तैयारी रे आरडी डिपार्टमेंट रा घोर दुर्नीति इच तार सठिक उत्तर मिलू नहीं आरडी रोड जोटा चंदन भाटी रो छता मखना जाइछि भाया कोंगा तुलंडी एटसेट्रा सारा गला थोड़ा बहुत दिन रु आलोचना होती किंतु निम्न मान रहा बोल कहले तार उपयुक्त अनुसंधान है ना पेमेंट होती मना कराइला किंतु बिल दिखाई एवं गला थर कई जोटा से राजी भी होती खराब होती वर्तमान सुधा ठीक कर ये गोटे गोटे छुटिया छुटिया उदाहरण ये बहुत कथा अच्छे जिते सब पायखाना तैयारी प्राय मानी अधिकांश व्यवहार होना एवं निम्न मान राम हो महादुर्नीति जो प्रधानमंत्री घर दि जाए गंध आसनीतिर तो सबूक भात हाँ गोटे चिपुड़ी देने जमी जना पड़े भात है ना ना ठीक सेमती जदि गोटे जगार मिछा भूल तथ्य देखते कि मिछ तथ्य देखते आगामी मीटिंग रे कही पारंती जे आज जहाँ तथ्य दिखाला ता भी मिछ गला थर तथ्य देते जे बलांगीर डिफरेंट पोखरी केन्द्र सरकार योजन कौन किसी निश्चित भाव में पर्दाफाश हो दुर्नीतिर एवं प्रशासन किमती भूल तथ्य दौर मिछ कथा कह प्रमाणित है कि उन्नति ये मीटिंग सफल हो सर ये दिशा मीटिंग रहला कोन को विषय आलोचना ला को जो जो डेवलपमेंट काम थला हमर दिशा मीटिंग रे आज मेनली हमर ड्रिंकिंग वाटर रिलेटेड आ रोड सेक्टर आ हमर अर्बन लोकल बॉडी रे किछ बंध पुनरुद्धार तार ऊपर आलोचना रहला एवं सेथरे किसी जगह रे जोरा गत दिशा मीटिंग तार कंप्लायंस ऊपर भी मध्य कथाबार्ता हला तापर हमर जे विभिन्न अंचल रे टेलीकॉम आउ इंटरनेट रो प्रोविजन हवा कथा भल सिग्नल हवा कथा से त्रुटि मिली से डिस्ट्रिक्ट टेलीकॉम कमिटी को रिवाइव करी भलरे मीटिंग करवार लगी मध्य निष्पत्ति असंतोष प्रकाश करते जिला प्रशासन ना ना से गुड़ा से तथ्य आज जेहतु एग्जीक्यूटिव ऑफिसर म्युनिसिपैलिटी निजे नहांती सो से तथ्य गुड़ा इनकम्प्लीट प्रोवाइड कर डेफिनेटली आम पीडी टू तार कम्प्लीट इनफर्मेशन भी डॉक्यूमेंट अनबल एम एल ए को दैट इज एन एलिगेशन से गोटे एलिगेशन कराई बट से जे जे तार फैक्ट्स निजे रखिबे ने एग्जीक्यूटिव ऑफिसर म्युनिसिपैलिटी ता बिषय कमेंट अब करियो सर वर्तमान दादन बलांगीर रु गुप्तेश्वर पुष्टिंग रिपोर्ट विश्वविजय न्यूज ओडिसा।